শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত চতুর্থ স্কন্ধ 30 অধ্যায় 30 প্রচেতস হরিঙ্কি করি তপে দোষ। বার্ষিক কন্যাকু বিবাহেলে সানন্দে রাজ ভোগ কলে। তদান্তে পচারে বিদুর শুণ মৈত্রেয় মুনিবর। বিদুর উবাচ ତୁମ୍ଭେ ଯେ କହିଥିଲ ପୂର୍ବେ ତପେ ପ୍ରଚେତା ଭାଇ ସର୍ବେ। ସେମାନେ ରୁଦ୍ର ଗୀତା ସ୍ତବେ ହରି ଭଜିଲେ ଏକ ଭାବେ। କହ ହେ ଦେବ ଗୁରୁ ଶିଷ୍ୟ ତାହାଙ୍କ ସିଦ୍ଧି ହେଲା କିସ। ସେ ସର୍ବେ ବଡ଼ ଭାଗ୍ୟବନ୍ତ ଦେଖିଲେ ଉମା ଦେବୀ କାନ୍ତ। ସେ ତାଙ୍କୁ ରୁଦ୍ର ଗୀତା ଦେଲେ ସେ ତହିଁ ଯୋଗ ଶିକ୍ଷା କଲେ। ହରିଙ୍କି ପାଇଲେ କେମନ୍ତେ ଇହ କାଳରେ କିବା ଅନ୍ତେ। ଏ କଥା କହ ମୁନିବର ଶୁଣି ସଂଶୟ ଯାଉ ଦୂର। ମୈତ୍ରେୟ ଉବାଚ ଶୁଣ ବିଦୁର ସୁଚେତନ ତଦନ୍ତେ ଯେ ବଣ ବିଧାନ। ସେ ପିତା ବାକ୍ୟ ହୋଇ ତୋଷ ତପସାଧନେ ଭାଇ ଦଶ। ବାଟିଣ ଭେଟିଲେ ଈଶାନ ସେ ତାଙ୍କୁ ଦେଲେ ଦିବ୍ୟ ଜ୍ଞାନ। ସେ ଦୀକ୍ଷା ପାଇ 10 ଭାଇ ସମୁଦ୍ରେ ପ୍ରବେଶିଲେ ଯାଇ। ବୁଡ଼ିଣ ସମୁଦ୍ର ମଧ୍ୟରେ ତପସାଧିଲେ ନିରାହାରେ। ଅୟୁତ ସମ୍ବତ୍ସର ଯାଏ ତପସାଧିଲେ ଏକ ଠାଏ। ତଦନ୍ତେ ଦେବ ନାରାୟଣ ଦର୍ଶନ ଦେଲେ ତତକ୍ଷଣ। ହରିଙ୍କ କାନ୍ତି ଶୋଭା କଳା ତା ଦେଖି ତାଙ୍କ ଦୁଃଖ ଗଲା। ଖଗେନ୍ଦ୍ର ପୃଷ୍ଠେ ଦିବ୍ୟ ଅଙ୍ଗେ ଯେହ୍ନେ ଜିମୁତ ମେରୁ ଶୃଙ୍ଗେ। ପୀତବସନ ପରିଧାନେ ଯେହ୍ନେ ତଡ଼ିତ ନବଘନେ। ଅତି ସୁନ୍ଦର ସୁଭୂଷଣ ଶୁଭିବେ ରତ୍ନମଣିଗଣ। ରତ୍ନ ସମୂହେ ଶୁଦ୍ଧ କାନ୍ତି ସେ ଦିଗ ତିମିର ନାଶନ୍ତି। ଶୋଭନେ ନାହିଁ ପଟାନ୍ତର ଅଶେଷ ଭୁବନ ସୁନ୍ଦର। ମକର କୁଣ୍ଡଳ ଶ୍ରବଣେ ଖଚିତ ନାନା ମଣିଗଣେ। କଞ୍ଜବଦନ ଶୋଭାକର ଅନଙ୍ଗ କୋଟି ଦର୍ପହର। ଶିରେ କିରୀଟ ଶୋଭାମାନ କାମ ନିନ୍ଦିତ ତନୁ ବର୍ଣ୍ଣ। ଅଷ୍ଟ ଆୟୁଧ କରେଛନ୍ତି ସେବକେ ସେବନ କରନ୍ତି। ଦେବ ସମୂହେ ମୁନି ଜନେ ସ୍ତୁବନ୍ତି ନିଗମ ବଚନେ। ଖଗେନ୍ଦ୍ର ପକ୍ଷନାଦ ସ୍ୱର ସୁର ମୁନୀନ୍ଦ୍ର ମନୋହର। ଶୁଭଇ ସାମଗାନ ପ୍ରାୟେ ଶୁଣିକି ନର ଜନ ମୋହେ। ପିନ ଆୟତ ଅଷ୍ଟଭୁଜ ସୁର ଇରିନା ସେ ବୀଜ। ତା ମଧ୍ୟେ ଶୋହେ ବନମାଳ ମଧୁଲୋଭିତ ଭୃଙ୍ଗକୂଳ। ପ୍ରମୀଣ ଗୁଞ୍ଜରନ୍ତି ପାଶେ ଲୋଭିତ ମକରନ୍ଦ ଆସେ। ଶୋଭନେ ନାହିଁ ପଟାନ୍ତର ମନ ବଚନେ ଅଗୋଚର। ନାହିଁ ପ୍ରତୁଲ୍ୟ ରୂପ ଶୋଭା ଅଗ୍ରେ ହୋଇଲେ ଆସି ଉଭା।
ତାହାଙ୍କୁ ଦେଖି 10 ଭାଇ ନମିଲେ ଦଣ୍ଡ ପ୍ରାୟ ହୋଇ ସନ୍ତୋଷେ ତାଙ୍କୁ ଦାମୋଦର କହନ୍ତି ବଚନ ମଧୁର। ଶ୍ରୀ ଭଗବାନ ବାଚ ଶୁଣ ହେ ନୃପତି ନନ୍ଦନ ତୁମ୍ଭରେ ହୋଇଲୁ ପ୍ରସନ୍ନ ଯେଣୁ କଠୋର ତପ କଲ ଏଣୁ ହୋଇବ ତୁମ୍ଭ ଭଲ। ହେ ପୁତ୍ରେ ବର ମାଗ ଦେବା ଯେଣୁ ଆମ୍ଭରେ କଲ ସେବା। ଏକତ ଭାବେ 10 ଭାଇ କାହାର ଭେଦା ଭେଦ ନାହିଁ ସମାନ ଧର୍ମ ସମଶୀଳ ଏଣୁ ଆମ୍ଭକୁ ତୋଷ କଲ। ତୁମ୍ଭର ଗୁଣ କୀର୍ତ୍ତି ଯଶ ଶ୍ରବଣେ କଳୁଷ ବିନାଶ ଯେ ନର ଶଯ୍ୟାରୁ ଉଠିଣ ତୁମ୍ଭରେ କରିବ ସ୍ମରଣ। ନୋହିବ ତାଙ୍କ ଭାଇ ଭେଦ ସେମାନେ ନ ପାଇବେ ଖେଦ। ସକଳ ଭୂତେ ସମଭାବ ଖଣ୍ଡିବ ଦୁଃଖ ପରାଭବ। ଯେତେ ପ୍ରଭାତ ସନ୍ଧ୍ୟାରେ ଏ ରୁଦ୍ର ଗୀତା ସ୍ତବ କରେ ଉତାରେ ଦେଇ କାମ୍ୟ ବର ଶୋଭନ ହେବ ମତି ତାର। ଯେଣୁ ଏ ତୁମ୍ଭେ 10 ଭାଇ ପିତାର ଆଜ୍ଞା ଶିରେ ବହି ସନ୍ତୋଷେ ତପ ଆଚରିଲ ଏଣୁ ଲଭିବ କୀର୍ତ୍ତି ଭୟ। ବିମଳ ସୁଯଶ ତୁମ୍ଭର ବିଖ୍ୟାତ ରହିବ ସଂସାର ତଦନ୍ତେ କିଛି କାଳ ଅନ୍ତେ ଏ ତୁମ୍ଭ ପତ୍ନୀ ଗର୍ଭଗତେ ହୋଇବ ଏକଇତ ନୟ ସେ ହେବ ବ୍ରହ୍ମ ଗୁଣମୟ। ଯେ ପୁତ୍ର ଆତ୍ମବୀର୍ଯ୍ୟ ବଳେ ପୁରିବ ଏ ଲୋକ ଶୟଳେ। ଯେ କନ୍ୟା ବିବାହ ହେବ ତୁମ୍ଭେ କହିବା ତାର ଜନ୍ମ ଏବେ। ଶୁଣ ହେ ନୃପତି ନନ୍ଦନେ ସେ କଣ୍ଡୁ ଋଷି ତପୋବନେ ତାଙ୍କ ଆଶ୍ରମ ଅନୁସରି ପଇଲା ଏକଇ ସୁନ୍ଦରୀ। ପ୍ରମ୍ଳୋଚା ନାମ ଯେ ତାହାର ଅପ୍ସରା ଗଣେ ଶ୍ରେଷ୍ଠ ସାର। ତାହାକୁ ଦେଖି ମୁନିବର ଅନଙ୍ଗେ ହୋଇଲେ ଅସ୍ଥିର। ଛାଡ଼ି ତପସ୍ୟା ଆଦି ଧ୍ୟାନ ତା ରୂପେ ପାଶୁରିଲେ ଜ୍ଞାନ। ତା ଅନୁସଙ୍ଗେ ମୁନିବର ଗୃହସ୍ଥ ଧର୍ମେ ସୁବିଚାର। ଏମନ୍ତେ କିଛି କାଳାନ୍ତରେ ଅମୋଘ ବୀର୍ଯ୍ୟ ତା ଉଦରେ। ରହିଲା କାଳ କର୍ମ ଫଳେ ବିଧି ସଂଯୋଗ କର୍ମ ବଳେ। ତାହାର ଗର୍ଭେ ଏକ କନ୍ୟା ହୋଇଲା ରୂପ ଗୁଣେ ଧନ୍ୟା। ସେ କନ୍ୟା ବନେ ତେଜ୍ୟା କରି ତକ୍ଷଣେ ଗଲା ନିଜ ପୁରୀ। ସେ ବନେ ଯେତେ ବୃକ୍ଷ ଥିଲେ ସର୍ବେ କନ୍ୟାକୁ ଘେନି ଗଲେ। ସେ କନ୍ୟା ক্ষুধাର ବିକଳେ ରୋଦନ କରେ ବୃକ୍ଷ ମୂଳେ। ତାହାକୁ ଦେଖି ନିଶାକର ଦୟା ବସିଲା ତା କଣ୍ଠର। ତର୍ଜନୀ ଅଙ୍ଗୁଳି ତାଙ୍କର ତା ମୁଖେ ଦେଲେ ନିଶାକର। ଚନ୍ଦ୍ରର କରେ ସୁଧା ଥିଲା ତା ପାନେ ক্ষুধା ଦୂର ହେଲା। ଏମତେ ସେ ବନେ ସୁନ୍ଦରୀ ରହିଲା କର୍ମ ଅନୁସରି। ସେ ଗୁଣବତୀ କନ୍ୟା ସାର ତା ଅନୁରୂପେ ତୁମ୍ଭେ ବର। ଆମ୍ଭର ଭକ୍ତ ତୁମ୍ଭ ପିତା ସୃଷ୍ଟି ସର୍ଜନେ କରି ଚିନ୍ତା। ଏଣୁ ତୁମ୍ଭଙ୍କୁ ଆଜ୍ଞା ଦେଲେ ଏ ସୃଷ୍ଟି କର ତୁମ୍ଭେ ଭଲେ। ଏଣୁ ଯେ ତୁମ୍ଭେ 10 ଭାଇ ସେ କନ୍ୟା ବିବାହ ହୁଅ ଯାଇ।
ସମାନ ଧର୍ମୀ ତୁମ୍ଭେ ମାନେ, ଏ ମୋର ବାକ୍ୟ ତୋଷ ମନେ। ସେ କନ୍ୟା ସଙ୍ଗେ ସୃଷ୍ଟି କର, ସେ ଯୋଗ୍ୟ ଅଟଇ ତୁମ୍ଭର। ସହସ୍ର ବର୍ଷ ଦେବ ମାନେ, ଜୀବିତେ ରହି ସୁକଲ୍ୟାଣୀ। ପୃଥିବୀ ସୁଖେ ଭୋଗ କର, ତ୍ରିବିଧ ତାପ ପରିହର। ମୋ ପାଦେ କରିବ ଭକତି, ବୈକୁଣ୍ଠେ ଲଭିବ ବସତି। ଏ କର୍ମ ବନ୍ଧ ବିନାଶିବ, ବିଷୟ ଭୋଗ ନ ଲାଗିବ। ଭୋଗାନ୍ତେ ମୋକ୍ଷ ଦଶ ଭାଇ, ହେବ ସଂଶୟ ଏଥି ନାହିଁ। ଏ ଗୃହ ଧର୍ମେ ବস্তୁ ଯେତେ, ମୋତେ ସମର୍ପି ଶୁଦ୍ଧ ଚିତେ। ଉଦାସୀ ଜନ ପ୍ରାୟ ହୋଇ, ମୋର ଭକତି ହୃଦେ ଧ୍ୟାଇ। ମୁଁ ବ୍ରହ୍ମ ପରମ ପୁରୁଷ, ସକଳ ଘଟେ ମୋ ପ୍ରକାଶ। ଯେ ମୋର ଭକତି ଲଭନ୍ତି, ସେ ଆର କିଛି ନ ଜାଣନ୍ତି। ତାଙ୍କୁ ନ ଲାଗେ ମାୟା ମୋହ, ଛିଡ଼େ ଦୁର୍ଜୟ ବନ୍ଧ ସ୍ନେହ। ତାହାଙ୍କୁ ଗୃହ ନ ଲାଗଇ, ମୋ ଭକ୍ତି ବଳେ ନିସ୍ତରଇ। ମୈତ୍ରେୟ ଉବାଚ, ମୈତ୍ରେୟ କହନ୍ତି ବିଦୁର, ହେମନ୍ତ କହନ୍ତେ ଈଶ୍ୱର। ଅଞ୍ଜଳି କରି ଦଶ ଭାଇ, ପ୍ରଣାମ କରନ୍ତି ବିନୋଇ। ଶ୍ରୀମୁଖ ନିରେଖି ଚାହିଁଲେ, ଆନନ୍ଦ ସାଗରେ ବୁଡ଼ିଲେ। ଧ୍ୱଂସ ହୋଇଲା ରଜତମ, ଖଣ୍ଡିଲେ ସଂଶୟ ବିଭ୍ରମ। ସମ୍ଭ୍ରମେ ନ ପାରନ୍ତି ଚାହିଁ, ରୋମ ପୁଲକେ ଅଶ୍ରୁ ଦେହି। ବୁଡ଼ିଣ ଆନନ୍ଦ ସାଗରେ, କହନ୍ତି ଗଦ୍ଗଦ ବାକ୍ୟରେ। ଦେହ ଜୀବନ ପାଶରିଲେ, ଚରଣ ପଙ୍କଜେ ନମିଲେ। ସ୍ତୁତି କରଣେ ସଖ୍ୟ ନୋହି, ପ୍ରେମ ଆନନ୍ଦେ ପୂର୍ଣ୍ଣ ଦେହି। ପଡ଼ିଲେ ଦଣ୍ଡ ପ୍ରାୟ ପାଦେ, ଅତି ଆନନ୍ଦେ ପ୍ରେମ ଖେଦେ। ସ୍ତୁତି କରନ୍ତି ଏକେ ଏକେ, ବାକ୍ୟ ନ ସ୍ଫୁରେ ଅଶ୍ରୁଦକେ। ପ୍ରଚିତ ସୌବାଚ, ନମସ୍ତେ ପ୍ରଭୁ ନାରାୟଣ। ଅଶେଷ ଦୁଃଖ ନିବାରଣ, ଉଦାର ଗୁଣ ଯେ ତୁମ୍ଭର। ତୋ ନାମ ଦେବେ ଅଗୋଚର, ତୁମ୍ଭର ବେଗ ବଳବନ୍ତ। ମନ ବଚନେ ନୋହେ ଅନ୍ତ, ଇନ୍ଦ୍ରିୟ ଗଣ ନ ଜାଣନ୍ତି। କି ରୂପେ ଜାଣିବେ ତ ଗତି, ହେମନ୍ତ ପ୍ରଭୁ ଯେ ଈଶ୍ୱର। ସେ ପାଧେ ଆମ୍ଭ ନମସ୍କାର, ତୁମ୍ଭେ ବିଶୁଦ୍ଧ ଶାନ୍ତି ରୂପେ। ବସ ନିର୍ମଳ ମନ କୂପେ। ନମସ୍ତେ ପ୍ରଭୁ ଭଗବାନ, ଏ ଭବୁ କର ପରିତ୍ରାଣ। ଜଗତ ଉଦେ ସ୍ଥିତି ଲୟେ, ହୋଇ ଯେ ଅଛି ଗୁଣମୟେ। ମାୟା ଗୁଣରୁ ରୂପ ଧରି, ସୃଷ୍ଟି ସର୍ଜନେ ଅଧିକାରୀ। ନୋହିଲେ ତୁମ୍ଭେ ଶୁଦ୍ଧ ସତ୍ଵ, କେହି ନ ପାନ୍ତି ତୁମ୍ଭ ତତ୍ଵ। ନମୋ ଶ୍ରୀକୃଷ୍ଣ ବାସୁଦେବ, ସକଳ ସାତ୍ୱତ ପ୍ରଭବ। କମଳ ନାଭିଟି ଯାହାର, ନମଇ ଚରଣୀ ତାହାର। ନମସ୍ତେ କମଳ ମାଳିନେ, କମଳ ଚରଣ ଲୋଚନେ। ସକଳ ଭୂତେ ଯାର ବାସ, ସେ ସାକ୍ଷୀ ରୂପେ ସୁପ୍ରକାଶ। ସେ ରୂପ ଭାବି ପ୍ରଣମିଲୁ, ଯେଣୁଟି ଦର୍ଶନ ଲଭିଲୁ। ଭୋ ପ୍ରଭୁ ତୁମ୍ଭେ ଭଗବାନ, ଏ ଦୟା କରିବ କେ ଆନ।
ଓ ନାଥ ଏ ରୂପ ଦେଖାଇ ଦୁରିତ ଖଣ୍ଡିଲ ଗୋସାଇଁ। ଏ ରୂପ ଯେ କରେ ଦର୍ଶନ ସେ ଦୁଃଖେ ନୁହଁ ଭାଜନ। ଓ ନାଥ ମହିମା ତ ଯେତେ ଦେଖିଲୁ ପ୍ରଭୁ ପଣ ତେତେ। ବୁଝିଲୁ ତୁମ୍ଭେ ଦୂରେ ନାହିଁ ହୃଦୟ ପଦ୍ମେ ଗୁଟେ ଥାଅ। ଏଣୁ ଭକତ ଚିତ କଥା ବୁଝି ନ ପାଅ ମନେ ବ୍ୟଥା। ଯେଣୁ ତ ସର୍ବ ଘଟେ ବାସ ଭକ୍ତ ଡାକିଲେ ଶୀଘ୍ର ଆସ। ଭୋନାଥ ଜଗତ ଗୋସାଇଁ ଏଥୁଅ ପରବର ନାହିଁ। ତୁଜେ ଜଗତ ଗୁରୁପତି ପ୍ରସନ୍ନ ହୋଇଲୁ ତଡ଼ତି। ଏ ବର କି ହେବ ଆମ୍ଭର ଓ ନାଥ ତୁମ୍ଭେ କୃପା କର। ତୁମ୍ଭ ବିଭୂତି ଅନ୍ତ ନାହିଁ ଏଣୁ ଅନନ୍ତ ନାମ କହି। ପାରିଜାତକ ପୁଷ୍ପ ପାଇ ସାରଙ୍ଗ ଅନ୍ୟ କି ଲୋଡ଼ଇ। ଲଭିଣ ତୋ ପାଦ କମଳ ଅନ୍ୟତ୍ର ବରେ କିବା ଫଳ। ଯେ ତାହା ପିବେ ଶ୍ରୁତି ଦ୍ୱାରେ ଜ୍ଞାନେ ଅଜ୍ଞାନେ ପାପ ହରେ। ତେବେ ବିଷୟ ଶାନ୍ତ ହୋଏ ଯିବେ ବୈରୀ ଭାବ ନୋହେ। ଅହିଂସା ଧର୍ମ ହେଲେ ଜାତ ତହୁଁ ଉଦ୍ବେଗ ନୋହେ ଚିତ। ଯେ ହରି ନ୍ୟାସୀଙ୍କର ଗତି ଯାପାଦେ ଭକତେ ସେବନ୍ତି। ସଙ୍ଗ ଉପେକ୍ଷୀ ସାଧୁ ଜନେ ଏକାନ୍ତେ ଥାନ୍ତି ତୁମ୍ଭ ଧ୍ୟାନେ। ସେ ନିତ୍ୟ ଭୂମି ପର୍ଯ୍ୟଟନ୍ତି ଭ୍ରମୀଣ ପ୍ରାଣୀ ନିସ୍ତାରନ୍ତି। ତୀର୍ଥାଦି କରନ୍ତି ପବିତ୍ର ଏମନ୍ତ ସାଧୁଙ୍କ ଚରିତ। ତାହାଙ୍କ ଦର୍ଶନ ଯାହାଙ୍କୁ ନିସ୍ତାର କରନ୍ତି ତାହାଙ୍କୁ। ତୁମ୍ଭର ପ୍ରିୟ ସଖା ରୁଦ୍ର ସେ ପ୍ରଭୁ ଦୟାର ସମୁଦ୍ର। ପାଇଲୁ ତାଙ୍କ ସଙ୍ଗ ଯେଣୁ ତେଣୁ ତରିଲୁ ଘୋର ବଣୁ। ସେ ସାଧୁ ସଙ୍ଗ ଭାଗ୍ୟେ କରି ତୋତେ ଦେଖିଲୁ ନରହରି। ଏ ଭବ ବ୍ୟାଧି ମହାଘୋର ଚିକିତ୍ସା ନାଇଁ ଯେଥିର। ଏଥକୁ ବୈଦ୍ୟ ଅଟ ତୁମ୍ଭେ ଏଣୁ ଆଶ୍ରୟ କଲୁ ଆମ୍ଭେ। ଯେଣୁ ତୋ ନାମ ଦୀନବନ୍ଧୁ କରୁଣା କର କୃପା ସିନ୍ଧୁ। ଆମ୍ଭେ ଯେ ଦିନ ଅଜ୍ଞଜନ ପଶିଲୁ ତୋ ପାଦେ ଶରଣ। ଓ ନାଥ ଆମ୍ଭେ 10 ଭାଇ ବେଦ ପଢ଼ିଲୁ ଯେତେ ଠାଇଁ। ଗୁରୁଙ୍କ ଚରଣ ପୂଜିଲୁ ପୃଥ ବ୍ରାହ୍ମଣ ସେବା କଲୁ। ଅହିଂସା ଧର୍ମ ବ୍ୟବହାରେ ବନ୍ଧୁଙ୍କୁ ତୋଷିଲୁ ସଂସାରେ। ତଦନ୍ତେ ପଶି ସିନ୍ଧୁ ନୀରେ ତପସ୍ୟା କଲୁ ନିରାହାରେ। ଯେତେକ କଷ୍ଟେ ତପ କଲୁ ସେ ସର୍ବ ତୁମ୍ଭରେ ଅର୍ପିଲୁ। ଗୁରୁ ସେବନ ଆଦି ଯେତେ ତୁମ୍ଭ ବ୍ରତ ସେ ହେଉ ନିତେ। ଆମ୍ଭର ବର ପ୍ରଭୁ ଏହି ଆବର ବରେ ଇଚ୍ଛା ନାହିଁ। ମନୁ ବିଧାତା ରୁଦ୍ର ଆଦି ଅପରେ ଯେତେ ଶୁଦ୍ଧ ବୁଦ୍ଧି। ତୁମ୍ଭ ମହିମା ଅନ୍ତ କେହି ଏ ଦେଖି ନ ପାରିଲେ ଯହିଁ। ସେ ତୁମ୍ଭ ରୂପ ଧ୍ୟାଉଥାନ୍ତି ହୃଦୟ କମଳେ ଭାବନ୍ତି। ନମସ୍ତେ ପ୍ରଭୁ ଶୁଦ୍ଧ ସମ ପରମ ପୁରୁଷ ଉତ୍ତମ। ତୁମ୍ଭେ ଯେ ସତ୍ୟ ବାସୁଦେବ ଆମ୍ଭଙ୍କୁ ଅନୁଗ୍ରହ ଥିବ। ତୁମ୍ଭ ଚରଣେ ପ୍ରଣମିତ ଆମ୍ଭଙ୍କୁ ରଖିବ ଅନନ୍ତ।
ମୈତ୍ରେୟ ଉବାଚ ମୈତ୍ରେୟ କହନ୍ତି ବିଦୁରେ ଏମନ୍ତେ ପ୍ରଭୁଙ୍କ ଛାମୁରେ ସ୍ତୁତି ପଠନ୍ତେ ଦଶ ଭାଇ ଶୁଣି ସନ୍ତୋଷ ଭାବଗ୍ରାହୀ ସେ ସର୍ବେ ହରି ରୂପ ଚାହିଁ ସନ୍ତୋଷ ନ ଭଜିଲେ କେହି ମନ ଆନନ୍ଦେ ସେ ଭାବନ୍ତି ଏ ରୂପେ ହରି ଯେବେ ଥାନ୍ତି ସତୃଷ୍ଣ ନୟନେ ଦେଖିବା ନିରତେ ଚରଣେ ସେବିବା ଏ ରୂପେ ସେ ବାଞ୍ଛନ୍ତେ ମନ ହରି ହୋଇଲେ ଅନ୍ତର୍ଧାନ ସେ ଯେ ପ୍ରଚେତା ଭାଇ ଦଶ ଆକୁଳେ ଚାହିଁ ଦଶ ଦିଶ ନ ଦେଖି ପ୍ରଭୁ ଚକ୍ରଧର ସେ ଦିଗେ କରି ନମସ୍କାର ବିଚ୍ଛେଦ ଶୋକେ ନିମଜିଲେ ସେ ଦୁଃଖ ସାଗରେ ବୁଡ଼ିଲେ ପଡ଼ିଲେ ମୃତ୍ୟୁ ତୁଲ୍ୟ ଜାଣି ସେ ହରି ବିଚ୍ଛେଦେ ଧରଣୀ ଆତ୍ମା ବିହୀନେ ଯେହ୍ନେ ଦେହି ଶୂନ୍ୟ ପ୍ରକାଶେ ସର୍ବଠାଇଁ ତକ୍ଷଣେ ଦେହ ଭାବ ପାଇ ଜଳୁ ଉଠିଲେ ଦଶ ଭାଇ ଧୀରେ ଚାହାନ୍ତେ ଦଶ ଦିଗ ତୁମେ ଆଛନ୍ନ ଭୂମି ଭାଗ ଆକାଶ ଗୋଟି ବେଢ଼ିଛନ୍ତି ଦେଖିଣ ପ୍ରକୋପେ ଜଳନ୍ତି ସର୍ବେ ବିଚାରି ଏକ ମନେ ବୃକ୍ଷ ନ ରଖିବା ଭୁବନେ ଅଗ୍ନି ପବନ ବେକେ ଦୁଇ ମୁଖରୁ ଜାତ କଲେ ସେହି ସେ ଅଗ୍ନି ପବନେ ବଢ଼ିଲା ସକଳ ଦ୍ରୁମ ଭସ୍ମ କଲା ଅନଳ ଅନିଳ ପ୍ରତାପେ ଅତି ଉଚ୍ଚନେ ଧୂମ ବ୍ୟାପେ ତା ଦେଖି ବେগে ପିତାମହ ଜାଣିଲେ ଗଲା ମହିରୁହ ସେ ନିଜ ଲୋକରୁ ଅଇଲେ ସେ ଦ୍ରୁମ ବିନାଶୁ ରଖିଲେ କ୍ରୋଧ ସାନ୍ତନା କରି ତାଙ୍କ ପ୍ରବୋଧି କହିଲେ ଅନେକ हे प्रचेतस गणे शुण वृक्षे होइले अति क्षीण तुम्भे जे अट सर्वे ज्ञानी किंपा करुछ सृष्टि हानि एबे जेतेक वृक्ष शेष रहन्तु जाई वन देश वृक्षंकु डाकी पद्मजोनी गोइले कन्या सघेनी दश भाई की कन्या देई निर्भये बने रह जाई पादपे विधि वाक्य शुणी ताहांकु कन्या देले आनी से कन्या नाम जे मारिसा पद्मलोचनी पिक भाषा सुचारु तनु चंद्राननी भ्रुरु अनंग चाप घेनी अपांगे मुनि मन मोहे तारूपे रति समनोहे से सर्व लक्षणे सुंदर तातुल्य नाही पटांतर विधि बोइले प्रचेतस ए कन्या बर तुम्भे दश हेमंत धातार वचने संतोष भजिले से माने तक्षणे कन्या को वरिले विधाता निज पुरे गले तदंते से जे दश भाई बसिले नुपासने जाई से विष्णु वाक्ये प्रचेतस सुखे पालिले प्रजा देश अनेक दान यज्ञ कले हरि की स्वधर्मे तोषिले तदंते शुण हे विदुर से कन्या उदरे तांकर जन्मिले दक्ष प्रजापति जे सर्वे ब्रह्मार संतति गिरीश निंदा पूर्वे जेणु गर्भजातना कष्ट तेणु से पाप जीव कुटे थिला केबे मोचन न गला
ଚାକ୍ଷୁଷ ମନନ୍ତରନ୍ତେ ପୂର୍ବ ଶରୀର ଲୋପ ଯାନ୍ତେ ସେ ଦକ୍ଷ ଜନମ ଲଭିଲେ ଏବେ ଯେ ପ୍ରଜା ସୃଷ୍ଟି କଲେ ଜନ୍ମିଲା ମାତ୍ରକେ କୁମାର ତାତେ ହେଲା କପାର ତେଜସ୍ୱୀ ମାନେ ଯେତେ ଥିଲେ ତାତେ ଯେ ସର୍ବେ ଲୀନ ହେଲେ ସେ ସର୍ବକର୍ମେ ଦକ୍ଷ ଯହୁଁ ତା ନାମ ଦକ୍ଷ ହେଲା ତହୁଁ ବିବିଧ ପ୍ରଜା ପ୍ରଜାପତି ସୃଷ୍ଟି ସେ କଲା ମହାମତି ତାହାଙ୍କୁ ପ୍ରଜା ରକ୍ଷା ପାଇଁ ନିଯୋଗ କଲେ ବେଦ ସାଇଁ ଏମନ୍ତ ଦକ୍ଷର ବ୍ୟବସ୍ଥା ଶୁଣ ବିଦୁର ସୁଧ ଚେତା ଅଣଇ ବିପ୍ର ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ